କରିବା ପାଇଁ ପଚାରେ। ଯିବ ତ ଆମେ ଜାଣିନୁ। ବେଧା, ତୁ ଗାଣ୍ଡି ମରେଇବୁ। ଶୁଣ, ସତ କଥା କହିଲେ କାଟିବିନି। ଗାଣ୍ଡି ମରେଇକିରି 5ଟା ବେଳକୁ ଆସୁ, ପୁଅ ଷ୍ଟାଣ୍ଡରୁ ଚାଲି ଚାଲି ଗାଡି ଆସିବ। 5ଟା ଗାଣ୍ଡି ମରିବୁ ତ 4ଟା ଛୁଟି, ତୁ ଗାଣ୍ଡି ମରିବୁ 5ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ଗାଣ୍ଡି ମରିବୁ। କି ଲୀଳା ତୁ କରୁଛୁ ରେ, କି ଲୀଳା! ଏଠି କାହିଁ ଯାଇଛୁ? ଏଠି କାହିଁ ଯାଇଛୁ କହିଲୁ? ଭାଙ୍ଗିଛୁ। ସତ କଥା କହ, ଏଠି କାହିଁ ଯାଇଛୁ? ମୁଁ ଶୁଣ, ତମେ ଯାହା ଏଠି କାହିଁକି ଯାଇଛୁ କହୁନୁ? ଏଠି କାହିଁ? ଏ, ତୁ ଚୁପ୍ ରହ, ତୁ ଚୁପ୍ ରହ। କାହିଁକି ଯାଇଛୁ କହ? ମାରିକି ଟାଙ୍ଗି ଦେବି। କାହିଁକି ଯାଇଛୁ? କାହିଁକି ଯାଇଛୁ କହୁନୁ? ତୁ କାହିଁକି ଯାଇଛୁ କହୁନୁ? କାହିଁକି ଯାଇଛୁ କହ? ଆମେ ଯାହା କହିବୁ କଣ ତୁ କଣ ଭୟରେ କହିବୁ? ଯୋଉଟା କରିବାକୁ ଆଇଛୁ ସେଇଟା କହ। କହ, କାହିଁକି ଯାଇଛୁ? ମୁଁ ଫ୍ରି ମିଳିଯାଉଛି ନୁହଁ? କହ ମାଗିନା, କାହିଁକି ଯାଇଛୁ? ଫ୍ରି ମିଳିଯାଉଛି ତତେ। ମାଗିନା, କାହିଁକି ଯାଇଛୁ କହ? ଯାହା କହିବ, ମୁଁ ତମ କଥା ରାଜି ଭାଇ। ତୁ ଚୁପ୍ ଉପରେ ତୋ ମୁହଁ ପଟେଇ ଦେବି। ଏଇ, ତୁ ସେଠି ମାରିଦେବୁ ପୁରା ମୁହଁ ପଟା। ସେ ତ ଭଡ଼ା ଗିର। କେତେ ଦିନ ହେଲାଣି ତା ସହିତ ସମ୍ପର୍କ? ସତ ମୂଳରୁ କହ, ମୂଳରୁ କହିଲେ ସତ ମାନିଯା ତ ଛଡା ହେଇଯିବ। 5 ବର୍ଷ। 5 ବର୍ଷ ନା ତାକୁ ତୋ ଘରେ ରହିଲା ଦିନଠୁ? ସେଇଠୁ? ଆଜ୍ଞା ମାଗେ, ମୁଁ ରହିବାର ମାସେ ପରେ ଆରମ୍ଭ ହେଇଛି। କହ, ସତ କଥା କହ। କହିବୁ ନା କହିବୁନି? ତାପରେ ତୋ କାମ। ମାନିବ ମାଗିନା, ତୁ ଯିବୁ କୁଆଡେ? 7 ବର୍ଷ, 7 ବର୍ଷ ଖଣ୍ଡେ ହେଇଛି। 7 ବର୍ଷ ଖଣ୍ଡେ ହେଲା। ଆଜ୍ଞା, ତାଙ୍କୁ କାହିଁ ପବନ ହବ ବେ? ହଁ, କହ। ଚାଲ, ବାହାର ଚାଲ। ର, କାହିଁ ବ୍ୟସ୍ତ କାହିଁ ହଉଛୁ? 7 ବର୍ଷ ହେଲା ତମ ଦି ଜଣଙ୍କର। ମୋ ଚଷମାଟା ଆଣିବୁ ଟି। 7 ବର୍ଷ ହେଲା ତମ ଦି ଜଣଙ୍କର। ତା ପରିବାରଟା ଭାଙ୍ଗିବାକୁ ତତେ କେତେ ଦୂର ଭଲ ଲାଗିଲା? ଯଦି ତୋର ତାକୁ ବାହା ହେବାର ଥିଲା, ବାହା ହେଇଯାଇଥାନ୍ତୁ, ଅସୁବିଧା କଣ ଥିଲା? ମୁଁ ବାହା ହେଇଛି, ପୁଅ ବାହା ହେଇଛି। ମୋ ତା ନାଁ କଣ? ତା ନାଁ କଣ? ତା ନାଁ କଣ? ଫୁଲ ଫୁଲ ନା ତୋ ନା? ତୋ ଘର କୋଉଠି? ମୋତେ ଆଠେଇରା। ପୋଷ୍ଟ? ପାଠପୁର। ଥାନା? ଗୋପ। ତୁ କଣ କରଉ? ମୁଁ ଶିକ୍ଷକତା କରୁଛି। ତା ପୂର୍ବରୁ କଣ କରୁଥିଲୁ? ସେ ଶିକ୍ଷକତା କରୁଛି। ଶିକ୍ଷକତା କରୁଥିଲୁ, ସିଆରସିଏସ୍ ଥିଲୁ? ସେ ସିଆରସି। ତାପରେ ସେ ସ୍କୁଲକୁ ତୋ ମାଇକିନିଆ କଣ କରେ? ମାଇକିନିଆ କରେଛି? ମାରିଦେବି। ଟିଚର ଅଛି। ଟିଚର ଅଛି? ମାରିଦେ। କୋଉ ସ୍କୁଲରେ? ମାରିବାକୁ ତ ଆଇଛି। ସେ ଆମ ଗାଁ ସ୍କୁଲ। ପୁଅ ଦେଖୁ। ତୁ ୟା ସହିତ ସମ୍ପର୍କ ରଖିକିରି ତା ଘର ଭାଙ୍ଗିବାକୁ ତତେ କେମିତି ଲାଗୁଛି? ମୁଁ କେବେ ଚାହୁଁନି, ଚାହିଁନି। କାହିଁକି କଲୁ ଏ କାମ? କିଏ ତୁ କହିଥିଲୁ ନା ସିଏ ତତେ କହିଥିଲା? କହ। କାହା ଆଡୁ ହେଲା କହ? ତୁ କେତେ ପଇସା ତାକୁ ଦେଇଛୁ? ମୁଁ ଜମା ଟଙ୍କା ପଇସା ଟଙ୍କାଟା ଦେଇନୁ। ରହବେ, ତୁ ତାକୁ କହିଥିଲୁ ନା ସିଏ ତତେ କହିଥିଲା ଶାରୀରିକ ସମ୍ପର୍କ ମୁଁ ରଖିବାକୁ? ଆଣିଛି ଖଣ୍ଡଟା ଆଜି। ଏଇ, ଏଇ। ଗଣ୍ଡି ଅଲଗା। ତୋ ମୁହଁ ପଟେଇ। ତୁ ଗଣ୍ଡି ଅଲଗା। 7 ବର୍ଷ ହେଲା ମୁଁ ଜଳୁଛି। ହଁ, କହ। 7 ତୁ ବର୍ଷ। ତାକୁ କହିଥିଲୁ ନା ସିଏ ତତେ କହିଥିଲା? ସିଏ ମୋତେ କହିଦେଲା। ତୁ ଆଡୁ ଦେଲା। ପାଇଲୁ ପ୍ରମାଣ? ଏବେ ଶୁଣୁ କଣ ସିଏ ମୋତେ କହିଥିଲା। ସିଏ କହିଲା ତା ଶାରୀରଟା ତତେ ଦେଇଦବ ବୋଲି। ଆଉ ଯଦି ଦବାର ଥିଲା, ତୁ ତା ସହିତ ମ୍ୟୁଚୁଆଲ କରିକିରି ଦି ଜଣ ଯାକ ବାହା କାହିଁ ନହେଲ? ମୁଁ ତାକୁ ତ କହିଛି ବାହା ହେବା ପାଇଁ, ବହୁତ ଥର କହିଛି। ବହୁତ ଥର କହିଛୁ, ସେ ବାହା ହେଲାନି କାହିଁକି? ମୁଁ ତାକୁ କହିଛି, ମୁଁ କହିଛି। ଗୋଟେ ଛୋଟ ଛୁଆଟାର ଜୀବନଟା ତମେ କଣ କରିଛ? ଗୋଟେ ଛୋଟ ଛୁଆ। ଏଇ, ବସ ଏଇଠି, ଉଠିବୁନି, ଉଠିବୁନି, ସେଇଠି ବସିବୁ। ଯାହା ଇଏ କରିବା କଥା କରିଦବ। ଆମେ ଏଠି ଇଏ କରୁଛୁ। କଣ ଯିବ? କଣ ଯିବ? କୋଉଠିକି ଯିବ କହୁଛୁ? ନା ନା ନା, ଆଉ କୋଉଠିକି ଯିବା କଥା କହିଲୁ? କଣ କହିଲୁ? ଥାନାକୁ ଯିବ? ନା, ତମେ କହିଲ ଥାନାକୁ ଡାକିବ। ମୁଁ ଥାନାବାଲାଙ୍କୁ କଲ୍ କଲେ ଥାନାବାଲା ଆସିବେ, ନହେଲେ ତୁ ହଜାରେ କଲ୍ କଲେ ବେଶୀ ଆସିବେନି। ବସ ସେଇଠି। ଜାଣିନୁ ତୁ କିଏ, ମୋର ପାୱାର ତୁ ଜାଣିନୁ ବୋଧେ। ଜନ୍ତୁ ମୋର ବନ୍ଧୁ ତୁ, ମୋ ବନ୍ଧୁ ଏମିତି କେହି ନାହାନ୍ତି ଏରିଆ ଭିତରେ, ଏଭଳିଆ ହୀନ କାମ କରିବେନି। ଗୋଟେ ପରିବାର ତୁ ଛାରଖାର କରିସାରିଲା ଘରେ। ଚିନ୍ତା କଲୁ, ଗୋଟେ ବୁଢା ଲୋକଟା ହାତରେ ରୋଷେଇ କରି ପୁଅଟାକୁ ଖାଇବାକୁ ଦବ, ସିଏ ଯିବ ତାର କଲେଜକୁ। ଇମୋସନାଲ ଆଖିରେ ଚାହାଣି ଯାଉଛି, ଚୋରା ଚାହାଣି ତାକୁ ଚାହାଁ। 15 ଦିନ, 20 ଦିନ ହେଲାଣି ତୋ ପିଛା ମୁଁ କରୁଛି, ଜାଣିଛୁ ତୁ? 20 ଦିନ ହେଲାଣି ତୋ ସ୍କୁଲ, ତୁ କେତେବେଳେ ଆସୁଛୁ, କୁଆଡେ ଯାଉଛୁ, ପୁରା ଡାଟା ନେଇ ନେଇକିରି ଆଜି ମୁଁ ତତେ ଧରିଲି। ମାରୁଛ ତ ଭାବିଛ ମୁଁ ଚୁପଚାପ ଜାଣିଛୁ? ବସିଛି? ହେଲେ ଆଜ୍ଞା, ତାକୁ ନିଆଳି କେତେ ନେଇକି ଆବର୍ଷଣ କରିବାକୁ କହ। ହଁ, ସେଟା କହ। ମୁଁ ଆବଶ୍ୟକ କେବେ ତାର ଯାଇନି। କହ। ଜଗନ୍ନାଥ। ଯୋଉଦିନ ତା ଗୋଡ ଖଣ୍ଡିଆ କରିକି ଆଇଲା ନିଆଳିରୁ, ତୁ ଅଧଘଣ୍ଟା ଆଇଲୁ, ତ ଅଧଘଣ୍ଟା ପରେ ସେ ଆଇଲା। ଯୋଉଦିନ ସେ ଶୁଣ, ଆରେ। ଯୋଉଦିନ ସେ ଇପିଏଫ କାମ କରିବାକୁ ଗଲା, ତୁ ଯାଇଛୁ। ବାସନ ପ୍ଲସ ନେଇକି ମୁଁ ଲକ୍ଷ୍ୟ କରିଛି, ଯାଇଛୁ। ତାପରେ ଆକୁ ନେଇକି କୁଆଡେ ଗଲୁ କହ। ସତ କଥା ଆଜି ମତେ ଯାହା ପଚାରୁଛି ଭଲରେ ଭଲରେ କହିବୁ। ସତ କହୁଛି, ମୁଁ ତାର ଆବର୍ଷଣ କରିନାହିଁ, ଜଗନ୍ନାଥ ହାତ ଛୁଇଁକି ନା କହୁଛି। ସେଦିନ କୋଉଠି ନେଇଥିଲୁ? ତାକୁ ମୁଁ କୋଉଠି ନେଇନି। ସେଦିନ ସେ ଗୋଟା ବେଳେ ଗଲା, ଗୋଡ ଖଣ୍ଡିଆ କରି ଆଇଲା। ସେଠି ଯା, ସେଠି ଯା, ସେଠି ଯା। ସେ କେମିତି କହିବନି, ଏବେ ଦେଖିବୁ। ମାରିକି ତ ତୋ ପୌରୁଷ, ତୋ ପୁରୁଷ ପୁଣିଆ ନପୁଷ। ତୋ ତ ବାହା ହବ ବୋଲି କହିଲାଣି, ଆଉ କଣ ଅସୁବିଧା ଅଛି? ଏଇ, ବାହା ହବ ବୋଲି କହିଲାଣି। ହଁ। କଣ କରିବି କର, ମାରିଦେବି ପିଲା। ମୋର ଜୀବନ ଭୟ ଅଛି? ଚାକିରି ନେଇ ବାକିରି ନେଇ ସଂସାର ଭଙ୍ଗିଲା, ଯା ସେଠି ଯା। ଯା ସେଠି ଯା। ତୁ ଏଠି କାହିଁ ଯାଇଥିଲୁ? ସେଠି ଯା, କାହିଁ ଯାଇଥିଲୁ ମାଗିଆ କହ। ଯା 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 ଯା। ଅପା ଘରକୁ ତୋ ଏଠି ଅପାଘରକୁ ସବୁବେଳେ ପୁଅକୁ ଛାଡିକି ଟିଉସନ ଏଠିକି ଆଉଛୁ, ସେଠି ଯା। ସବୁବେଳେ ଆଉଛୁ। ତୁ ଭାବୁଛୁ ମୁଁ ଦେଖୁନି? ମୁଁ ସବୁବେଳେ ଲକ୍ଷ୍ୟ କରୁଛି ରେ ବାପା। ମଉକାକୁ ଅପେକ୍ଷା କରେ, ମଉକାକୁ ଅପେକ୍ଷା କରେ। ଦାରି ଆଣି କଥା ସେଠି ଯା। ଦାରି ଆଣି। ତାକୁ ବାହା ହବୁ ଏବେ, ଏବେ ବାହା ହବୁ, ବାହାରୁ। ଏବେ ବାହା ହବୁ, ଏବେ ବାହା ହବୁ। ବାହା ହେଇ ରହ, ତୋ ଜୀବନରେ ଖୁସିରେ ରହିବୁ। ଦେଖ, ସତ କଥା କହ। ତାକୁ ଚୋଦିଆ କହିଛନ୍ତି। ହେକ୍, ସତ କଥା କହ। କେତେ ଥର ଆଉଛୁ? କେତେ ଥର ଆଉଛୁ? କେତେ ଥର ଆଉଛୁ? ଚୁପ୍ କର, ଚୁପ୍ କର, ପାଟି ଚୁପ୍ କର, ଚୁପ୍ କର କହୁଛି। ପାଟି ଚୁପ୍ କର, ପାଟି ଚୁପ୍ କର। ହଁ, କହ। କେତେ ଥର ଆଇଛୁ? କେତେ ଥର ଆଇଛୁ? ଆଜି 20-25 ଥର ଖଣ୍ଡେ। ସପ୍ତାହ କେତେ ସେଠି- ବର୍ଷ ଚାଲିଲାଣି? କୋଉଠି କୋଉଠି କରିଛୁ, ସତ କଥା କହ। କୋଉଠି କୋଉଠି କରିଛୁ କହ। କୋଉ ହୋଟେଲ ଯା? ହୋଟେଲ ନୁହଁ, କୋଉଠି କୋଉଠି? କୋଣାର୍କରେ, ଯୋଗେଶ୍ୱରପୁରରେ, ଏଠି ସବୁ ଘର ମୁଁ ଦେଖି। ଜଗତସିଂହପୁର ସନ୍ଧ୍ୟା ହେଲେ ତୁ ଯାଉ ଗାଡି ଭିତରେ ବସେଇ, ଗାଡି ଭିତରେ ସେ ଆରେ କହୁନୁ, ହଁ କି ନା? ହେଁ? ସାତୁ ନା କେତେ ଥର ଯାଇଛୁ କହ? ଯାଇଛି, ଚାରି କେତେ ଥର ଯାଇଛୁ କହ? ହଁ, କହ। ଚାରି ବର୍ଷ କହ, ଯାଇଛି। କହ। ଚାରି ବର୍ଷ। କାଇଁ ମଝି ମୁଁ ତୋର କଣ କରିଥିଲି? ସେ ତାର କଣ କରିଦେଲା? ସିଏ ତୋର କଣ କରିଦେଲା? ସତ କଥା କହ। ତୋ ମାଇକ୍ ସହିତ ମୁଁ କଥା ହେଇଥିଲି। ତ ମୁଁ କ୍ଷମା ମାଗୁଛି, ମୁଁ ଚାହୁଁନି। କ୍ଷମା ନୁହଁ, ନୁହଁ। କହିଛି ସମସ୍ତଙ୍କୁ ଯେ ନା। ତମକୁ ମିଶିବା ପାଇଁ କହିଛି ବହୁତ ଥର। ହଁ, ତୁ ଗୋଟେ ପର ଘର ଭାଙ୍ଗିବୁ, ତାକୁ ମିଶେଇବୁ? ମୋ ମାଇକ୍ ନିଆକୁ ଦିନ ସାରା ବାହାରେ ଚୋଦିବୁ। ଏଇ ଚୁପ୍, ତୁ ଚୁପ୍। ସନ୍ଧ୍ୟାବେଳେ କାକଟୁ ଚୁପ୍ ବସ। ରେ ମାଇକ୍, ରେ ମାଇକ୍, ରେ ମାଇକ୍।